ଏଇଟା ଗୋଟେ ବହୁତ ଭଲ ଗାଁ, ଭାର୍ଗବୀ ନଦୀ କୂଳରେ ଏଇ ଅଲାରପୁର ଗାଁରେ ଆଜି କୁମାର ଉତ୍ସବ ଉଦ୍ଘାଟନ ହେଉଛି। ଗାଁର ଯୁବକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ଏଇଟା 12ତମ ଉତ୍ସବ ପାଳନ ହେଉଛି। ଯେଉଁଭଳିଆ ଭାବେ ଗାଁର ଇତିହାସ ସମ୍ପର୍କରେ, ଗାଁର ବର୍ତ୍ତମାନ ସମ୍ପର୍କରେ ଗାଁର ଯୁବକମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଗାଁକୁ ପ୍ରସ୍ତୁତ କଲେ, ଇଏ ବହୁତ ମନକୁ ଛୁଇଁଲା ଭଳିଆ କଥା। ଏ ଗାଁରେ ବହୁତ ଗୁଣୀ ଲୋକମାନେ ରହନ୍ତି, କଳା ସାହିତ୍ୟ ସଂସ୍କୃତି ଚିତ୍ରାଙ୍କନ ଅନେକ କଳାରେ ଏ ଗାଁରେ ବହୁତ ଗୁଣୀ ଛାତ୍ରଛାତ୍ରୀମାନେ ଅଛନ୍ତି। ମୁଁ ଏ ଗାଁକୁ ଆସିକି ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି, ମନ ଭିତରେ ଆନନ୍ଦ ଅନୁଭବ କରୁଛି। ଏ ଗାଁର ଯୁବକମାନଙ୍କର ଏ ସକାରାତ୍ମକ ମନୋବୃତ୍ତି ନିଶ୍ଚିତ ଭାବେ ଆମର ରାଜ୍ୟକୁ, ଆମ ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳ୍ପନା କରିଛନ୍ତି ବିକଶିତ ଭାରତର, ଅଲାରପୁର ଗାଁ ତାର ଦାୟିତ୍ୱ ନେବ। ଏଇଭଳିଆ ଗାଁମାନେ ଦାୟିତ୍ୱ ନେଲେ ଆମ ରାଜ୍ୟ, ଆମ ଦେଶ ବିକଶିତ ହେବ, ଏଇଟା ମୋର ପୁରା ବିଶ୍ୱାସ। ଏଇଟା ଗୋଟେ ବହୁତ ଭଲ ଗାଁ, ଭାର୍ଗବୀ ନଦୀ କୂଳରେ ଏଇ ଅଲାରପୁର ଗାଁରେ ଆଜି କୁମାର ଉତ୍ସବ ଉଦ୍ଘାଟନ ହେଉଛି। ଗାଁର ଯୁବକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ଏଇଟା 12ତମ ଉତ୍ସବ ପାଳନ ହେଉଛି। ଯେଉଁଭଳିଆ ଭାବେ ଗାଁର ଇତିହାସ ସମ୍ପର୍କରେ, ଗାଁର ବର୍ତ୍ତମାନ ସମ୍ପର୍କରେ ଗାଁର ଯୁବକମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଗାଁକୁ ପ୍ରସ୍ତୁତ କଲେ, ଇଏ ବହୁତ ମନକୁ ଛୁଇଁଲା ଭଳିଆ କଥା। ଏ ଗାଁରେ ବହୁତ ଗୁଣୀ ଲୋକମାନେ ରହନ୍ତି, କଳା ସାହିତ୍ୟ ସଂସ୍କୃତି ଚିତ୍ରାଙ୍କନ ଅନେକ କଳାରେ ଏ ଗାଁରେ ବହୁତ ଗୁଣୀ ଛାତ୍ରଛାତ୍ରୀମାନେ ଅଛନ୍ତି। ମୁଁ ଏ ଗାଁକୁ ଆସିକି ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି, ମନ ଭିତରେ ଆନନ୍ଦ ଅନୁଭବ କରୁଛି। ଏ ଗାଁର ଯୁବକମାନଙ୍କର ଏ ସକାରାତ୍ମକ ମନୋବୃତ୍ତି ନିଶ୍ଚିତ ଭାବେ ଆମର ରାଜ୍ୟକୁ, ଆମ ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳ୍ପନା କରିଛନ୍ତି ବିକଶିତ ଭାରତର, ଅଲାରପୁର ଗାଁ ତାର ଦାୟିତ୍ୱ ନେବ। ଏଇଭଳିଆ ଗାଁମାନେ ଦାୟିତ୍ୱ ନେଲେ ଆମ ରାଜ୍ୟ, ଆମ ଦେଶ ବିକଶିତ ହେବ, ଏଇଟା ମୋର ପୁରା ବିଶ୍ୱାସ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।